ଅଛି ଭାଇ। ଏଇ ବର୍ଷା ଏଇ ଆରେ ତାହେଲେ ତାହେଲେ ତୁ ବି ପ୍ରେମରେ ପଡ଼ି ଯାଇଛୁ ଏଇ ବର୍ଷା। ଆରେ ତୁ କାହାକୁ ପ୍ରେମ କରୁଛୁ? ଆରେ ସେ ପୁଅଟା ଖେଳ। ଆରେ ତୋ ଭାଇକୁ କ'ଣ କହିବୁନି? କହିବି ଭାଇ, ନିଶ୍ଚୟ କହିବି। ମୁଁ ଯାହାକୁ ଭଲ ପାଉଛି ସିଏ ହେଉଛି ଦୁର୍ଯ୍ୟୋଧନ ଚମ୍ପତ ରାୟର ପୁଅ। ବର୍ଷା ବହୁତ ଭଲ ପାଏ ଭାଇ। ଚୁପ୍ କର କହୁଛି, ଚୁପ୍ କର। ବହୁତ ହେଇଗଲା ତ ପ୍ରେମ ବାଟ। ତୁ ଯାହାକୁ ଭଲ ପାଉଛୁ ଆରେ ଭାବି ଚିନ୍ତିକି ଭଲ ପାଉଛୁ ତ? ସେ ହଉଛି ଗୋଟେ ଗୁଣ୍ଡା। ଆରେ ବଦମାସ ବାଦଲ ହଉଛି। ଆରେ ତୋ ପରି କେତେ ସୁନ୍ଦର, ତୋ ପରି କେତେ ଅନେକ କିଛି ମାନଙ୍କୁ ଭଲ ପାଇ ଆରେ ତାଙ୍କ ହୃଦୟକୁ ବରବାଦ କରିଦେଇଛି। ଭୁଲିଯା ବର୍ଷା। ଆରେ ତୁ ସେ ହାରାମଜାଦା ବାଦଲକୁ ଭୁଲିଯା। ନହେଲେ ମାରି ମାରି ତ ହାତ করে ଭାଙ୍ଗି ଦେବେ। ନା ଭାଇ, ମୁଁ ତାକୁ ଭୁଲି ପାରିବିନି। ମୁଁ ତାକୁ ଭୁଲି ପାରିବନି। ସିଏ ବହୁତ ଭଲ ପିଲା। କିଏ କହିଲା ତୁମକୁ ବାଦଲ ଖରାପ ପିଲା ବୋଲି? ବର୍ଷା ଆରେ ମୁଁ ତୋର ଭଲ ଭାଇ ହିସାବରେ କହୁଛି ସେଇ ସହ ବାଦଲକୁ ତୁ ଭୁଲି ଯା। ଆରେ ନହେଲେ ମୁଁ ତୋତେ ଦୁଇ ଜଣଙ୍କୁ ମାରି ମାରି ଜୀବନରେ ଚେଷ୍ଟା କରିଦେବି। ନା ଭାଇ, ତାକୁ ମୁଁ ଭୁଲି ପାରିବନି। ସେ ବହୁତ ଭଲ ପିଲା। ନା ଭାଇ, ତା ବିନା ମୁଁ ବଞ୍ଚି ପାରିବିନି। ବର୍ଷା ଆରେ ଭଲରେ କହୁଛି। ଆରେ ତୋ ଭଲ ପାଇବା ମୋ ଭଲ ପାଇବା ଭିତରେ ଅନେକ ତଫାତ ଅଛି। ଆରେ ତୁ ଯାହାକୁ ଭଲ ପାଉଛୁ ସେ ହଉଛି ଗୋଟେ ଗୁଣ୍ଡା। ଆରେ ସେ ହଉଛି ଗୋଟେ ବଦମାସ। ହଁ ବର୍ଷା, ଆରେ ମୁଁ ଯାହାକୁ ଭଲ ପାଉଛି ସେ ହଉଛି ଗୋଟେ ଶାନ୍ତି ସରଳ ନିରୀହ ଝିଅ। ଭଲରେ କହୁଛି ବର୍ଷା। ଆରେ ମୋ କଥା ମାନ। ସେଇ ହାରାମଜାଦା ବାଦଲକୁ ଭୁଲି ଯା। ନହେଲେ ତମ ଦୁଇଟାକୁ ମାରି ମାରି ଶେଷ କରିଦେବି। ଭାଇ, ତାକୁ ମୁଁ ଭୁଲି ପାରିବିନି। ତା ବିନା ମରିଯିବି। ତମେ ବି ତ ଗୋଟେ ଝିଅକୁ ଭଲ ପାଉଛ। ବୁଝିପାରିଥିବ ଭଲ ପାଇବାର ମାନେ କ'ଣ? ବର୍ଷା ଚୁପ୍ କର। ଆରେ ଚୁପ୍ କର କହୁଛି। ମୋ ଭଲ ପାଇବା ଆଉ ମୋ ଭଲ ପାଇବା ଭିତରେ ଆରେ ଅନେକ ତଫାତ ଅଛି। ହଁ ବର୍ଷା, ତୁ ଯାହାକୁ ଭଲ ପାଉଛୁ ସେ ହଉଛି ଗୋଟେ ଗୁଣ୍ଡା। ଆରେ ସେ ହଉଛି ଗୋଟେ ବଦମାସ। ତୁ ତାକୁ ଭୁଲିଯା ବର୍ଷା। ଆସୁଛି ବର୍ଷା, ମୁଁ ସେ ହାରାମଜାଦା ବାଦଲକୁ ବୁଝେଇ ଦେଇ ଆସିବି। ଆସୁଛି ବର୍ଷା। ଭାଇ, ମୋ କଥା ଟିକେ ଶୁଣ। ହେ ଭଗବାନ, ଏବେ ମୁଁ କ'ଣ କରିବି? ଭାଇ ଆମ ଭଲ ପାଇବା କଥା ଜାଣି ରାଗିକି ଚାଲିଗଲେ। ଏବେ ମୁଁ କ'ଣ କରିବି? ଯାଉଛି, ଏ ବିଷୟରେ ବାଦଲକୁ କହିବାକୁ ପଡ଼ିବ। ଯାଉଛି। ମୋ ବୋଝ ମୋ କଥାକୁ ଜମା ମାନୁନାହାନ୍ତି। ଆରେ ମୁଁ କ'ଣ କରିବି? ନମସ୍କାର ରଥ ବାବୁ, ନମସ୍କାର। ଆପଣଙ୍କୁ ପୁଅ ଦେଖିବାକୁ ପଡ଼ିବନି ରଥ ବାବୁ। ଆପଣଙ୍କୁ ପୁଅ ଦେଖିବାକୁ ପଡ଼ିବନି। ନମସ୍କାର ଆଜ୍ଞା, ନମସ୍କାର। ସବୁ ବୁଝିପାରିବେ ନା ବାବୁ? ସବୁ ଜାଣିପାରିବେ ଆମେ ଆସିବା କାରଣ କ'ଣ? ମୁଦ୍ରା ବାବୁ, ଆରେ କ'ଣ କହିବାର ଅଛି? ଆରେ ସିଧା କୁହ। କହିଦେବେ ଆମେ ଆସିବା କାରଣଟା କ'ଣ? କହିଦେ। କହୁଛୁ ଭାଇ, କହୁଛି। ବୁଝିଲେ ରୁଦ୍ର ବାବୁ, ମୁଁ ହେଉଛି ନଟିଆ ଦୁର୍ଯ୍ୟୋଧନ ଚମ୍ପତ ରାୟର ଶଳା। ଆଉ ସେ ହେଉଛନ୍ତି ମୋ ବଡ଼େଇ ଭାଇ। ମାନେ କଥା କ'ଣ କି ଆମେ ଆପଣଙ୍କ ଘରକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ। ଶୀଘ୍ର କୁହନ୍ତୁ। କ'ଣ ପାଇଁ ମୋ ଘରକୁ ଆସୁଛନ୍ତି? କହିଦେବେ ଆମେ ଆସିବା କାରଣଟା କ'ଣ?
ବର୍ଷାର ବାହାଘର ପ୍ରସ୍ତାବ ନେଇ ଆସିଛୁ ଏଥିରେ ମତ କଣ ରଥ ବାବୁ ମତ କଣ ମୁଁ ଏ ପ୍ରସ୍ତାବରେ ଏକମତ ନୁହଁ କିନ୍ତୁ କାହିଁକି ଦୁର୍ଯ୍ୟୋଧନ କିନ୍ତୁ କାହିଁକି ରୁଦ୍ର ବାବୁ କିନ୍ତୁ କାହିଁକି ରୁଦ୍ର ବାବୁ ମୋ ପୁଅ କଣ ଆପଣ ତ ପସନ୍ଦ ହେଲେନି କି ହଁ ତମ ପୁଅ ମୋର ପସନ୍ଦ ହେଲାନି କାହିଁକି ନା ତମ ପୁଅ ଗୋଟେ ବଦମାସ ଧୋକେବାଜ ଗୋଟେ ଗୁଣ୍ଡା ମୋ ଝିଅକୁ କେବେ ତମ ପୁଅ ସହିତ ସୁଖର ସଂସାର କରିପାରିବନି ତେଣୁକରି ଏ ପ୍ରସ୍ତାବରେ ମୁଁ ରାଜି ନୁହେଁ କିନ୍ତୁ କାହିଁକି ରୁଦ୍ର ବାବୁ କାହିଁକି ରୁଦ୍ର ବାବୁ ଗୋବରଦା ବହୁତ ଭଲ ପିଲା କିଏ କହିଲା ତୁମକୁ ଗୋବରଦା ଗୋରା ପିଲା ବୋଲି ବାହାସା ରହିବା ପୂର୍ବରୁ ସବୁ ପିଲାମାନେ ଏମିତି କରିବେ ମଦ ପିଇବେ ଜୁଆ ଖେଳିବେ ଏସ୍ କରିବେ ଏସବୁ ବାହା ହେଲା ପରେ ସୁଧୁରି ଯାଆନ୍ତି ଏସବୁ ମିଛ କଥା ଏସବୁ ମିଛ କଥା ଆଜ୍ଞା ଆପଣ ଆମ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ ଆମ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ ମୁଁ ରାଜି ନୁହଁ ମୁଁ ଥରେ କହିଲି ନା ଏ ଘର ଛାଡ଼ି ଚାଲିଯା ମୁଁ ଖେଳେ ମୋ ଝିଅକୁ ତମ ପୁଅ ସହିତ ମୁଁ ବାହା ଦେବିନି ଦୟାକରି ମୋ ଘରଠୁ ଚାଲିଯା ଚିନ୍ତା କରନ୍ତୁ ଏମିତି ପ୍ରସ୍ତାବ ବାରମ୍ବାର ଆସେନି ବାବୁ ବାରମ୍ବାର ଆସେନି ନାହିଁ ନାହିଁ କହି ଆମ ମନକୁ ବାଗି ଦିଅନ୍ତୁ